ନମସ୍କାର। 5 ଡିସେମ୍ବର ଦିନ ପୁଷ୍ପା 2, ଆଲୁ ଅର୍ଜୁନଙ୍କର ମୁଭି ରିଲିଜ୍ ହେଲା। 4 ତାରିଖ ଦିନ ତା'ର ପ୍ରିମିୟର ଥିଲା। ସେ ପ୍ରିମିୟରରେ ଆଲୁ ଅର୍ଜୁନ ଯାଇକି ପହଞ୍ଚିଥିଲେ ଆଉ ତାଙ୍କୁ ଦେଖି ଫ୍ୟାନ୍ ମାନେ ବେକାବୁ ହେଲେ ଆଉ ଷ୍ଟାମ୍ପେଡ୍ ହେଲା। ସେଥିରେ ଜଣେ ମହିଳା ମରିଗଲେ ଆଉ ତାଙ୍କ ଛୁଆ ହସ୍ପିଟାଲକୁ ଗଲା। ପରେ ଆଲୁ ଅର୍ଜୁନକୁ ପୋଲିସ ବି ନେଇଥିଲା। ତାଙ୍କୁ ପରେ କୋର୍ଟ ଜମାନତ ବି ଦେଇଦେଇଛି। ଏଇ ଇନସିଡେଣ୍ଟରୁ ଆପଣ କିଛି ଗୋଟେ ବୁଝିପାରିବା ବା ଶିଖିପାରିବା। ଆମେ କ'ଣ କରିଛେ? ରିଅଲ୍ ଲାଇଫ୍ ଆଉ ରିଲ୍ ଲାଇଫ୍କୁ ମିଶାଇ ଦେଇଛେ। ଗୋଟେ ଯେଉଁ ଫାଇନ୍ ଲାଇନ୍, ସେ ଲାଇନ୍ଟା ନା ଲିଭି ଯାଇଛି। ଆମର ଆଡ଼ମିରେସନ୍ଟା, ଯେଉଁ ଆକ୍ଟର ଆଉ ଆକ୍ଟ୍ରେସମାନଙ୍କ ପାଇଁ ଯେଉଁ ଆଡ଼ମିରେସନ୍ଟା, ଅବସେସନ୍ ହେଇଯାଇଛି। ତାଙ୍କର ଆକ୍ଟିଂ ସ୍କିଲ୍ ବହୁତ ବଢ଼ିଆ, ଅସମ୍। ଆମେ ତାଙ୍କୁ ଆଡ଼ମାୟାର କରୁଛେ ତାଙ୍କ ଆକ୍ଟିଂ ସ୍କିଲ୍ ପାଇଁ, ବଟ୍ ଏତେ କ୍ରେଜ୍, ଏତେ ଅବସେସନ୍। ଚିନ୍ତା କରୁଛନ୍ତି କ'ଣ ଏ ଅବସେସନ୍ କ'ଣ କରୁଛି? ସିଏ ଆମ ପାଇଁ ଇନ୍ସପିରେସନ୍ ହେବା କଥା, ଆମେ ତାଙ୍କର ଅବସେସନ୍ ପାଲଟି ଯାଇଛେ। କେଉଁ ଆକ୍ଟର ହୁଅନ୍ତୁ, ଆକ୍ଟ୍ରେସ୍ ହୁଅନ୍ତୁ, ଆପଣ ଆଡ଼ମାୟାର କରନ୍ତୁ, ତାଙ୍କଠୁ ଇନ୍ସପିରେସନ୍ ନିଅନ୍ତୁ। ସେମାନେ କେତେ ହାର୍ଡ଼ୱାର୍କ କରନ୍ତି, ତାଙ୍କର ହାର୍ଡ଼ୱାର୍କ ପାଇଁ ସେ ଆଜି ସେଇଠି ଅଛନ୍ତି। ଆମେ ସେଥିରୁ କିଛି ଇନ୍ସପିରେସନ୍ ନେବା, କିନ୍ତୁ ଆମେ ଅବସେସ୍ଡ। ତାଙ୍କୁ ଥରେ ଦେଖିଦେବା ପାଇଁ ଆମେ ଅବସେସ୍ଡ, ତାଙ୍କୁ ଥରେ ଛୁଇଁ ଦେବା ପାଇଁ ଆମେ ଅବସେସ୍ଡ। କ'ଣ ଇଏ? ଟିକେ ଚିନ୍ତା କରନ୍ତୁ, କ'ଣ ଇଏ? ଆମେ ଇନ୍ସପିରେସନ୍ ନେଇପାରୁଛେ ତାଙ୍କର ହାର୍ଡ଼ୱାର୍କରୁ, ତାଙ୍କ ଡେଡିକେସନ୍ରୁ, ତାଙ୍କର ଫୋକସ୍ରୁ, ତାଙ୍କର କନସିଷ୍ଟେନ୍ସିରୁ? ନା, କେବଳ ଅବସେସନ୍। ଅକ୍ଷୟ କୁମାର ସକାଳ 4ଟାରୁ ଉଠି ଏକ୍ସରସାଇଜ୍ କରନ୍ତି, ରାତି 9ଟା ସୁଦ୍ଧା ସୁଦ୍ଧା ଯାଇକି ଖଟରେ ଶୁଅନ୍ତି, ସନ୍ଧ୍ୟା 6ଟା ପୂର୍ବରୁ ଖାଇଦିଅନ୍ତି। ଡିସିପ୍ଲିନ୍ ଦେଖୁଛନ୍ତି? ଆମେ ତାଙ୍କ ଡିସିପ୍ଲିନ୍ରୁ କିଛି ଶିଖିପାରୁନେ। ଆପଣ ଯେଉଁ ବି ଆକ୍ଟରକୁ ନିଅନ୍ତୁ ବା ଆକ୍ଟ୍ରେସକୁ ନିଅନ୍ତୁ, ତାଙ୍କ ଲାଇଫ୍ରେ କେତେ ଡିସିପ୍ଲିନ୍। ସେମାନେ କେଉଁଦିନ ଏକ୍ସରସାଇଜ୍ ମିସ୍ କରନ୍ତିନି, ସେମାନେ ହେଲ୍ଦି ଫୁଡ଼୍ ଖାଆନ୍ତି। ଆମେ ସେଇଗୁଡ଼ାକ ଶିଖିପାରୁନେ ତାଙ୍କଠୁ, କିନ୍ତୁ ଆମେ ଅବସେସ୍ଡ ତାଙ୍କୁ ଦେଖିବା ପାଇଁ। ତାଙ୍କୁ ଆଡ଼ମାୟାର କରିବା, ତାଙ୍କର ଆକ୍ଟିଂ ସ୍କିଲ୍ ପାଇଁ ଆମେ ନିଶ୍ଚୟ ଆଡ଼ମାୟାର କରିବା, ଆମେ ଏନ୍ଜୟ କରୁଛେ ବହୁତ କିଛି, ବହୁତ ବଢ଼ିଆ। ବଟ୍ ଅବସେସନ୍ ଆକ୍ଟର ଆଉ ଆକ୍ଟ୍ରେସକୁ ନେଇକି, ଇନ୍ସପିରେସନ୍ ବହୁତ କମ୍। ତ ତାଙ୍କଠୁ ଇନ୍ସପାୟାର ହୁଅନ୍ତୁ, ଅବସେସ୍ଡ ନୁହଁ। ଦେଖନ୍ତୁ ତାଙ୍କ ଲାଇଫରେ ସିଏ କ'ଣ କରିକି ଏତେ ସକ୍ସେସଫୁଲ୍ ହେଇପାରୁଛନ୍ତି, ସେଇଠୁ ଶିଖିବା ଆମେ, ନୁହଁ କି ଆମେ ଅବସେସ୍ଡ ହେଇଯିବା। ଆଶା କରେ ଆପଣ ଏଇ ଇନସିଡେଣ୍ଟରୁ, ଏଇଟା ବହୁତ ଗୋଟେ ଦୁଃଖଦ ଇନସିଡେଣ୍ଟ, ଷ୍ଟାମ୍ପେଡ୍ ହେଲା, ଜଣେ ମରିଗଲେ। ମୁଭି ଦେଖିବାକୁ ଯାଇଥିଲେ, ଖୁସିର ସମୟ ଥିଲା, କିନ୍ତୁ ଲୋକମାନେ ବେକାବୁ ହେଇଗଲେ ଆଲୁ ଅର୍ଜୁନକୁ ଦେଖିକି। ଏତେ ଅବସେସନ୍ ଭଲ ନୁହଁ। ହଁ, ଆଲୁ ଅର୍ଜୁନ ଆସିଲେ ଆମେ ତାଙ୍କୁ ହାଇ କହିପାରିବା, ହ୍ୟାଲୋ କହିପାରିବା, ଠିକ୍ ଅଛି। ଅବସେସନ୍ ମାଡ଼ିଯିବା, ଏଇଟା ଖାଲି ତାଙ୍କ ସହିତ ଏଇଠି ହେଉଛି ବୋଲି ନୁହଁ। ଏମିତି ଥରେ ଶାହରୁଖ ଖାନଙ୍କର ସହିତ ବି ଆଗରୁ ହେଇଥିଲା, ଷ୍ଟାମ୍ପେଡ୍ ହେଇଯାଇଥିଲା। ଏମିତି କେଉଁଠି ଗୋଟେ ମୁଭି ସିରିଏଲ୍ ବା ମୁଭି ବା ସିରିଏଲ୍ ରେକର୍ଡ଼ିଂ ହେଉଛି, ଲୋକମାନେ ଅବସେସ୍ଡ ହେଇଯାଉଛନ୍ତି ଆକ୍ଟର ବା ଆକ୍ଟ୍ରେସକୁ ଦେଖିବା ପାଇଁ ବା ଛୁଇଁବା ପାଇଁ। କେତେ ଖରାପ କଥା। ଇନ୍ସପିରେସନ୍ ନିଅନ୍ତୁ, ଅବସେସ୍ଡ ହୁଅନ୍ତୁ ନା। ତାଙ୍କ ଲାଇଫକୁ ଦେଖନ୍ତୁ, ସେ କ'ଣ ଭଲ କରିଛନ୍ତି, କେମିତି ହାର୍ଡ଼ୱାର୍କ କରୁଛନ୍ତି, କେମିତି ତାଙ୍କ ଲାଇଫକୁ ନର୍ମାଲରୁ ଗୋଟେ ଏକ୍ସଟ୍ରା ଅର୍ଡ଼ିନାରୀ ବନେଇଛନ୍ତି। ଆପଣ ଆକ୍ଟର ଓ ଆକ୍ଟ୍ରେସମାନଙ୍କୁ ଦେଖିବେ, ତାଙ୍କର ଯଦି ଟିକେ ପୁରୁଣା ଭିଡ଼ିଓକୁ ଦେଖିବେ ବା ପୁରୁଣା ଫଟୋ ଦେଖିବେ, ସେମାନେ କେମିତି ଦେଖାଯାଉଥିଲେ, କିନ୍ତୁ ନିଜ ଉପରେ କାମ କଲେ, 5 ବର୍ଷରେ ବା 3-4 ବର୍ଷରେ ନିଜକୁ ପୁରା ଟ୍ରାନ୍ସଫର୍ମ କରିଦେଇଛନ୍ତି। ଏଇଠି ଗୋଟେ କହିବାକୁ ଚାହିଁବି, ଆପଣ ଭିକି କୌଶଲକୁ ଦେଖିଛନ୍ତି, କାଟ୍ରିନା କେଫ୍ଙ୍କର ହଜବ୍ୟାଣ୍ଡ? ତାଙ୍କର ଯଦି 5-7 ବର୍ଷ ପୁରୁଣା ଫଟୋ ଦେଖିବେ, ଆପଣ କହିବେ, ଆରେ, ଏ ତ ଗୋଟେ କମନ୍ ଲୋକ ଭଳିଆ ଦେଖାଯାଉଛନ୍ତି, ହିରୋ ଭଳିଆ ତ ଦେଖାଯାଉନାହାନ୍ତି ବା ଗୋଟେ ସୁପର ଆକ୍ଟର ଭଳିଆ ତ ଦେଖାଉନାହାନ୍ତି। କିନ୍ତୁ ଆଜି ଗୋଟେ ହ୍ୟାଣ୍ଡସମ୍ ହଙ୍କ କେମିତି ହେଲେ? ହାର୍ଡ଼ ୱାର୍କ, ଡେଡିକେସନ୍, ଡିସିପ୍ଲିନ୍। ତ ଆମେ ସେମାନଙ୍କଠୁ ସେଇଗୁଡ଼ାକ ଶିଖିବା, କେମିତି ଲାଇଫରେ ଡିସିପ୍ଲିନ୍ ହେଇପାରିବା, କେମିତି ହାର୍ଡ଼ୱାର୍କ କରିପାରିବା। ଇନ୍ସପିରେସନ୍ ନେବା ସେମାନଙ୍କଠୁ, ରାଇଟ୍? ଅବସେସନ୍ ନୁହଁ, ରାଇଟ୍? ତ ଇନ୍ସପିରେସନ୍ ନିଅନ୍ତୁ ଆଉ ଲାଇଫରେ ନା ଆଗକୁ ବଢ଼ନ୍ତୁ। ଧନ୍ୟବାଦ, ନମସ୍କାର।